ପ୍ରାଇଜ୍ ହେଲୋ, ମୋ ନାମ ଲକ୍ ସ୍ୱାଲିକ ଆନ୍ଦ୍ରପ, ମୁଁ ଓଡ଼ିଶାରୁ ଆସିଛି। ଆଉ ଏଇଠି ମୁଁ ଜିଓନ ରାଜୁ ଇଣ୍ଟରନ୍ୟାସନାଲ ବାଇବଲ କଲେଜର ମୁଁ BTS କମ୍ପ୍ଲିଟ କଲି। ଆଉ 33 ବ୍ୟାଚ୍ ମୋର ଥିଲା। ପରମେଶ୍ୱରଙ୍କ ଦୟାରୁ ମୁଁ ଏଠିକୁ ଆସିଲି। ଆଉ ଏଠାରେ ମୋତେ ତେଲୁଗୁ ଜଣା ନଥିଲେ ବି ପରମେଶ୍ୱରଙ୍କ ଦାସ ଏଠାର ପ୍ରିନ୍ସିପାଲ ସାର୍ ମୋତେ ହିନ୍ଦୀରେ ଆଉ ଏକ୍ସପ୍ଲେନ୍ କରୁଥିଲେ। ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ। ଏଠାରେ ଫ୍ରିରେ ବାଇବଲ ଟ୍ରେନିଂ ଦିଆଯାଏ। ଏଠାରେ ଉଚିତ ଭାବରେ ଯେପରି ଆତ୍ମୀୟରେ ଯେପରି ଆମେମାନେ ବଢ଼ିପାରିବା ସେହି ପ୍ରକାର ଏଠାରେ ବାଇବଲ ଟ୍ରେନିଂ ଦିଆଯାଏ। ଏଥି ନିମନ୍ତେ ମୁଁ ଏଠାକୁ ଆସି ବହୁତ ଆତ୍ମୀୟରେ ବଢ଼ିଲି। ଆପଣମାନେ ମଧ୍ୟ ଆସନ୍ତୁ, ଏଠାରେ ବାଇବଲ ଟ୍ରେନିଂ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦେଲ।